ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟେ ଚ୍ୟାନେଲଟିଏ କ୍ରିଏଟ୍ କରିବେ। ମୁଁ ବେପାର ଯାତ୍ରୀ ଆଡ଼େଦେଲେ ଆଉ ତମେ କ'ଣ କରିବ, ଚାଷକୁ ଲୋକ ଦରକାର ମାନେ ସେ ବିଲରେ ରାତି ପାଇଲେ ଉଠିକି ଆଗେ ମୁହଁ ଦେଖିବା ଅଇନାରେ ଦେଖିବା ବଦଳରେ ଡାଲା ଅଟୋ କରିଦେବ ଯିବ ପଳେଇବ। ଡାଲା ଅଟୋ ଏଇ ଖାଲି ଅଟୋ ଡାଲା ଅଟୋ ଆମେ ଜିନିଷ ବହି ହେଇଛି ଅପେ ଯାଇଥିଲା ଆମେ ଟ୍ୟୁସନ ଗଲୁ ତାକୁ ନୁଚିକି ପାଇଗଲୁ ପଳେଇଲୁ। ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସକାଳ। ଆଜିର ବିଷୟବସ୍ତୁ ହେଉଛି ଯେଉଁମାନେ ନୂଆ ନୂଆ ଚ୍ୟାନେଲ କରିଛନ୍ତି କିମ୍ବା ଯେଉଁମାନେ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଚ୍ୟାନେଲ ଖୋଲିଛନ୍ତି ସେମାନଙ୍କର କିଛି ଆଗକୁ ଚ୍ୟାନେଲ ବଢ଼ୁନାହିଁ ସେ ବିଷୟରେ କଥା ହେବି। ଆଉ ଯେଉଁମାନେ ନୂଆ ଚ୍ୟାନେଲ ଖୋଲିବା ପାଇଁ ଚାହୁଁଛନ୍ତି ସେମାନେ କିପରି ଚ୍ୟାନେଲ କଲେ ଆଗାମୀ ଭବିଷ୍ୟତରେ ସଫଳତା ପାଇବେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ବିଲବାଡ଼ିରେ ବୁଲାବୁଲି ଚାଲିଛି, ଚାଷବାସ କାମ ମଧ୍ୟ ଆମର ଗାଁର ଚାଷୀ ଭାଇମାନେ କରୁଛନ୍ତି। ଆକାଶ ଆଜି ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ କୁହୁଡ଼ିମୟ ପରିଷ୍କାର ନାହିଁ। ଆପଣ ପ୍ରଥମେ କଥା ନିଜକୁ ଆଗେ ପରଖନ୍ତୁ, ମୁଁ ଏ କାମ କରିବା ପାଇଁ ଯୋଗ୍ୟ କି ନାହିଁ, ମୁଁ ଏ କାମ କରିପାରିବି କି ନାହିଁ। ବାର ଲୋକ ବାର କଥା କହିବେ, କାହା କଥା ଶୁଣନ୍ତୁ ନାହିଁ। କାରଣ ଆପଣ ଯଦି ଆଜି ଘରେ ଉପାସ ରହିବେ ଆପଣଙ୍କ ଘରେ କେହି ଆସି ପଇସା ଦେଇଯିବ ନାହିଁ। ତେଣୁ ପ୍ରତ୍ୟେକ ଦିନ ଆପଣ କିପରି ବଞ୍ଚିବେ ଆଗକୁ ବଢ଼ିବେ ସେସବୁ କଥାକୁ ଚିନ୍ତା କରି ଭଲ ଭଲ ଯୋଜନା ଗୁଡ଼ିକ ବିଭିନ୍ନ ଦିଗରେ ପ୍ରସ୍ତୁତି କରନ୍ତୁ, ଯେପରି ମୋର ଯେଉଁଥିରେ ଦକ୍ଷତା ରହିଛି ଯେଉଁ କାମ ପାଇଁ ମୁଁ ଯୋଗ୍ୟ ସେ କାମ ଚାକିରି ଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିଗରେ ମୁଁ କରିବା ଉଚିତ। ଭଗବାନ ଆମକୁ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ମୁଣ୍ଡ ଦେଇଛନ୍ତି, କାନ ଦେଇଛନ୍ତି, ପାଟି ଦେଇଛନ୍ତି, ବିଭିନ୍ନ ଅଙ୍ଗ ଦେଇଛନ୍ତି, ପ୍ରତ୍ୟେକ ଅଙ୍ଗକୁ ବ୍ୟବହାର କରି ଆମେ ରୋଜଗାର କରିପାରିବା। କିନ୍ତୁ ସେଥିପାଇଁ ଆମର ପରିଶ୍ରମ ଦରକାର, ଆମର ଦକ୍ଷତା ଯେଉଁଥିରେ ରହିଛି ଆମେ ସେ ଦକ୍ଷତା ପ୍ରତିପାଦନ କରିବା ଉଚିତ। ତା ମାନେ ନୁହେଁ ଯେ ଦାମ ସେଠାରେ ଗୋଟେ କ'ଣ କରୁଛି ତାକୁ ଦେଖି ମୁଁ ପ୍ରଲୋଭିତ ହୋଇ ସିଏ ଅଧିକ ପଇସା ଇନକମ୍ କରୁଛି, ମୁଁ ସେ କାମଗୁଡ଼ିକ କରିଦେଲେ ମୋ ଜୀବନରେ ସଫଳତା ମିଳିବ, ତାହା ନୁହେଁ। ଆପଣଙ୍କୁ ନିଜର ଭାଗ୍ୟ ନିଜେ ଗଢ଼ିବାକୁ ପଡ଼ିବ, କାହା ଭରସାରେ ନ ରହି। ୟୁଟ୍ୟୁବ ଚ୍ୟାନେଲ କରି ଅନେକ ବ୍ୟକ୍ତି ଆଜିକାଲି ସଫଳ ହୋଇଛନ୍ତି। ଆପଣମାନେ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ଦେଖିଥିବେ, ଟେକ୍ନିକାଲ ଗୁରୁଜୀ, ଭୁବନ ବାମ, କ୍ୟାରି ମିନଟି, ସନ୍ଦୀପ ମାଇସୋରୀ ଠାରୁ ଆରମ୍ଭ କରି ଆମ ଓଡ଼ିଆରେ ଦେଖୁଥିବେ ରୂପା ପିଣ୍ଟୁଙ୍କର କେତେ ଫଲୋଅର୍ସ ରହିଛନ୍ତି, ସେମିତି ଅନେକ ଚ୍ୟାନେଲ ମଧ୍ୟ ରହିଛି। ଭିଜା ଟୁ ଏକ୍ସପ୍ଲୋର, ନର୍ମାଡ, ଶୁଭମ, ଏମିତି ଅନେକ ଚ୍ୟାନେଲ କହିଲେ ସରିବ ନାହିଁ। କିନ୍ତୁ ସେମାନଙ୍କର ପରିଶ୍ରମ ସମସ୍ତେ ଦେଖିନାହାନ୍ତି, କେତେ ପରିଶ୍ରମ କରି ସେମାନେ ଆଗକୁ ବଢ଼ିଛନ୍ତି। ଥରେ ଯେତେବେଳେ ଆପଣ ଭଲ ସ୍ଥିତିରେ ପହଞ୍ଚିଯିବେ ପ୍ରତ୍ୟେକ ଲୋକ ଆପଣଙ୍କ ପାଖକୁ ଆସିବେ ଯେ ମୋତେ ଟିକେ ଆଗକୁ ବଢ଼ାନ୍ତୁ, କିନ୍ତୁ ଆପଣଙ୍କୁ ସେତିକି ପରିଶ୍ରମ କରି ତାଙ୍କ ଭଳି ମଧ୍ୟ ଆଗକୁ ବଢ଼ିବାର ରହିଛି। ଏବଂ ୟୁଟ୍ୟୁବରେ ଯେତେବେଳେ ଆପଣ ଚ୍ୟାନେଲ କରୁଛନ୍ତି କ'ଣ ବିଷୟବସ୍ତୁ କରିବେ, ଆପଣଙ୍କର ଦକ୍ଷତା କେଉଁଠି ରହିଛି ସେ ବିଷୟକୁ ନେଇ କରନ୍ତୁ। ଧରନ୍ତୁ ଆପଣ ଭଲ ମୋଟିଭେସନାଲ ସ୍ପିଚ୍ ଦେଇପାରିବେ, ଭଲ ପ୍ରବଚନ ଦେଇପାରିବେ, କିମ୍ବା ଭଲ ରିପୋର୍ଟିଂ କରିପାରିବେ, ସେ ଚ୍ୟାନେଲ ଖୋଲିପାରିବେ, ଆପଣଙ୍କର ଦକ୍ଷତା ସେଥିରେ ରହିଛି। ଆଉ ଜଣେ ସେଠାରେ ଫୁଡ଼୍ ଚ୍ୟାନେଲ କରିଛି, ଆପଣ ତାକୁ ଦେଖି ପ୍ରଲୋଭିତ ହୋଇ ସେ ଚ୍ୟାନେଲ କଲେ, ଚ୍ୟାନେଲ ସହଜରେ ଗ୍ରୋ ହେବ ନାହିଁ। ତେଣୁ ଆପଣଙ୍କର ଦକ୍ଷତା ଯେଉଁଥିରେ ରହିଛି ଆପଣ ସେ ଦକ୍ଷତା ପ୍ରତିପାଦନ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ବିଷୟବସ୍ତୁ ଆରମ୍ଭ ପୂର୍ବରୁ ମୁଁ କେମିତି ଭିଡ଼ିଓ କରେ ସେ ବିଷୟରେ ଆପଣଙ୍କୁ କହିଦିଏ। ମୁଁ ମୋବାଇଲରେ ଭିଡ଼ିଓ କରେ, ମୋବାଇଲରେ ସୁଟିଂ କରେ ଏବଂ ମୋବାଇଲରେ ଏଡ଼ିଟିଂ କରି ପକାଇଦିଏ। ବହୁତ ସମୟ ମୋର ବଞ୍ଚିଯାଏ ବିଭିନ୍ନ କାମ କରିବା ସହିତ, ଏବଂ ମୁଁ ଯୁଆଡ଼େ ଯାଏ ବୁଲେ ମୋର ଅନ୍ୟାନ୍ୟ କାମଗୁଡ଼ିକ ରହିଛି ସେ କାମ କରିବା ସହିତ ମୁଁ ବ୍ଲଗିଂ ମଧ୍ୟ ତାରି ଭିତରେ ଅଧା କାମ ସାରିଦିଏ। ଏବଂ ବେଳେବେଳେ ସମୟ ବାହାର କରି ବୁଲାବୁଲି କରିବା ପାଇଁ ଚାହେଁ, ବାହାରକୁ ମଧ୍ୟ ବୁଲିକିରି ବ୍ଲଗିଂ କରିବା ପାଇଁ ଚେଷ୍ଟା କରେ। ମୋତେ ଭଲ ଲାଗେ ଗାଉଁଲି ଜୀବନ, ଗାଉଁଲି ଜୀବନର ଖାଦ୍ୟପେୟ ଏବଂ ବାହାରେ ବୁଲାବୁଲି କରିବା, ଆମ ଗାଁର ପର୍ବପର୍ବାଣି ସହିତ ଆମ ଓଡ଼ିଶା ଏବଂ ଭାରତର ପର୍ବପର୍ବାଣିକୁ ନେଇ ବିଭିନ୍ନ ପ୍ରକାର ବ୍ଲଗିଂ କରିବା ପାଇଁ ମୋର ସେଥିରେ ଦକ୍ଷତା ରହିଛି, ମୁଁ ତାକୁ କରୁଛି। ତା ମାନେ ନୁହେଁ ଯେ ଆପଣ ମୋତେ ଦେଖି ବ୍ଲଗିଂ କରିବେ, ଆପଣଙ୍କର ଦକ୍ଷତା ଯେଉଁଥିରେ ରହିଛି ସେ ବ୍ଲଗିଂ କରନ୍ତୁ। ସକାଳୁ ଉଠିଲି, ମୁଁ ଚାଲିବା ପାଇଁ ଗଲି, ସେଇଠି ବ୍ଲଗିଂ କିଛି ଆରମ୍ଭ କଲି, ତାପରେ ଆସି ପିଲାଙ୍କୁ ପାଠ ପଢ଼ାଇଲି 9:30 ପର୍ଯ୍ୟନ୍ତ, ତାପରେ ପଖାଳ ଖଣ୍ଡେ ଖାଇ ମୋର କ୍ଲାଏଣ୍ଟମାନଙ୍କର ଯେଉଁ ସବୁ କାମ ରହିଛି ବା ଲୋକମାନଙ୍କର ଯେଉଁ ସବୁ କାମ ରହିଛି ତାକୁ ବସି
କରିବି, ଯଦି କାମ ଅଳ୍ପ ଥିବ ତା ଭିତରେ ବସି ଏଡ଼ିଟିଂ ଇତ୍ୟାଦି କରିବି। ଏବଂ ଖରାବେଳ ଭିତରେ ଗୋଟେ ଅଲଗା ଚ୍ୟାନେଲ ରହିଛି, ସେ ଚ୍ୟାନେଲର ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି ଏବଂ ତାକୁ ରାତିରେ ପବ୍ଲିକ କରିବାର ସମ୍ଭାବନା ରହିଥାଏ। ଏହା ସହିତ ବ୍ଲଗିଂ ପ୍ରାୟତଃ ଦିନ ତମାମ ସୁଟିଂ ହୋଇଥାଏ। ଦିନ ତମାମ କହିଲେ ସକାଳେ କିଛି ସୁଟିଂ ହେଲା, ଦଶଟା ପରେ ଯେତେବେଳେ ସମୟ ବାହାର କଲି କିଛି ସୁଟିଂ କଲି, କିମ୍ବା କେଉଁଠି ପଳେଇଲି ଘଣ୍ଟାଏ ଦୁଇ ଘଣ୍ଟା ବୁଲିକିରି କିଛି ବ୍ଲଗିଂ କରିଦେଲି, ସିଏ ସୁଟିଂ ହେଲା, ଏବଂ ଉପରବେଳା କିଛି ସୁଟିଂ ହେଲା। ବେଳେବେଳେ ଆପଣ ଦେଖୁଥିବେ ବ୍ଲଗ୍ ଭିଡ଼ିଓ ଗୁଡ଼ିକ 8:00-9:00 ପଡ଼େ, ତାର ତ ସେଇ ଦିନର ଏପିସୋଡ଼ ଗୁଡ଼ିକ ତାକୁ ଏଡ଼ିଟିଂ କରି ପକେଇଲା ବେଳକୁ ସମୟ ଲାଗେ, ସେଥିପାଇଁ ବେଳେବେଳେ ବିଳମ୍ବ ହୁଏ। ଆଉ ଗାଁ ଗଣ୍ଡାରେ ଇଣ୍ଟରନେଟ୍ ବହୁତ ସ୍ଲୋ, ବିଲ ବାଡ଼ି ବୁଲିକିରି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼େ ସାଙ୍ଗମାନେ। ତେଣୁ ମୁଁ 3-4 କାମ କରିବା ଭିତରେ ତା ଭିତରେ ବ୍ଲଗିଂ କରିକିରି ଭିଡ଼ିଓ ଏଡ଼ିଟିଂ କରି ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ପ୍ରତ୍ୟେକ ଦିନ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ ବ୍ଲଗ୍ କରିବା ପାଇଁ। ନିୟମିତ ଭାବରେ ମୋର ଡେଲି ଲାଇଫକୁ ନେଇ କୁଆଡ଼େ ଗଲି, ମୁଁ କ'ଣ କଲି, କ'ଣ ଖାଇଲି, ତାକୁ ଦେଖାଇବା ପାଇଁ ଚେଷ୍ଟା କରେ। ଇଏ ହେଉଛି ମୋର ଲାଇଫଷ୍ଟାଇଲ ବ୍ଲଗ୍, ମୋର ଗ୍ରାମୀଣ ଜୀବନର ଭାଷା। ବ୍ଲଗିଂ ଗୋଟେ କରିବା ପାଇଁ ହେଲେ 7-8 ସମୟ ଲାଗୁଛି। ଆପଣ ଯଦି ହିସାବ କରିବେ ଗୋଟେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ 2-2.5 ଲାଗୁଛି, ଅପଲୋଡ଼ ପାଇଁ ମୋତେ ଅଧଘଣ୍ଟାରୁ ଅଧିକ ସମୟ ଲାଗୁଛି। ତା ପିଛରେ ୟୁଟ୍ୟୁବର ବ୍ୟାକଗ୍ରାଉଣ୍ଡରେ ଯେଉଁ ସବୁ ସ୍ଟୁଡ଼ିଓରେ ଏଡ଼ିଟିଂ ରହିଛି ଥମ୍ନେଲ, ସିଏ ପ୍ରାୟତଃ 30-40 ସିଏ ସବୁ ଲାଗିବ। ଭିଡ଼ିଓ ସୁଟିଂ ଇତ୍ୟାଦି ରହିଛି, ତାକୁ ଯଦି ହିସାବ କରିବେ 6-8 ସମୟ ଲାଗିବ। ଯଦି ବାହାରକୁ କୁଆଡ଼େ ଗଲେ ତ ଅନେକ ସମୟଗୁଡ଼ିକ ମଧ୍ୟ ଅତିବାହିତ ହୋଇଯାଏ। ଏହା ସହିତ ସବୁଠାରୁ ମନେ ରଖନ୍ତୁ, ଟ୍ରାଭେଲିଂ ବ୍ଲଗ୍ ଯେଉଁଗୁଡ଼ିକ ମୁଁ କରୁଛି, ଖାଇବା ପିଇବା ବ୍ଲଗ୍ ଗୁଡ଼ିକ ଯେଉଁଗୁଡ଼ିକ କରୁଛି, ସବୁ ମୁଁ ନିଜେ ବହନ କରେ ଏବଂ ବହୁତ ଖର୍ଚ୍ଚ ମଧ୍ୟ ସେଥିରେ ହୁଏ। ମୋ ସହିତ କିଏ ଗଲା, ସିଏ କ'ଣ ଖାଇବ, କେଉଁଠି ରହିବ, ତାକୁ ସବୁ ମୁଁ ଏକୁଟିଆ ବୁଝାବୁଝି କରେ। 3 ବ୍ଲଗ୍ ଚ୍ୟାନେଲ ଆପଣ କରିପାରିବେ। ଧରନ୍ତୁ କିଛି କିଛି ପିଲା ରହିଛନ୍ତି ଯେଉଁମାନଙ୍କର ଭଲ କମ୍ୟୁନିକେସନ୍ ସ୍କିଲ୍ ନାହିଁ। ବର୍ତ୍ତମାନ ମୁଁ ଭିଡ଼ିଓ ଆରମ୍ଭ କଲି, ଜୟ ଜଗନ୍ନାଥ, ଶୁଭ ସକାଳ, ମୁଁ ପୁରୀକି ଯାଉଛି, କିମ୍ବା କଟକ ଯାଉଛି, କିମ୍ବା କେନ୍ଦ୍ରାପଡ଼ା ଯାଉଛି, ଏସବୁ କହିକିରି ମୁଁ ଭିଡ଼ିଓ ଆରମ୍ଭ କଲି। କିନ୍ତୁ କିଛି କିଛି ପିଲା ଏସବୁ ମଧ୍ୟ ଭଲ ଭାବରେ କହିପାରନ୍ତି ନାହିଁ, ସେମାନଙ୍କ ପାଇଁ ମଧ୍ୟ ବଢ଼ିଆ ଚ୍ୟାନେଲ ରହିଛି, ସେମାନେ ଡକ୍ୟୁମେଣ୍ଟାରୀ ଚ୍ୟାନେଲ ଗୁଡ଼ିକ କରିପାରିବେ। ଡକ୍ୟୁମେଣ୍ଟାରୀ ମତଲବ ଏଠାରେ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେବା ନୁହଁ, ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟାରୀ ରହିଛି। ଗୋଟେ ଉଦାହରଣ ଦ୍ୱାରା ମୁଁ ଆପଣଙ୍କୁ ବୁଝାଉଛି। ଧରନ୍ତୁ ଆପଣ ଗୋଟେ ପାହାଡ଼ିଆ ଏରିଆରେ ରହିଛନ୍ତି, ବୁଲାବୁଲି କରୁଛନ୍ତି, କିମ୍ବା ପାହାଡ଼ିଆ ଏରିଆରେ ବସବାସ କରୁଛନ୍ତି, ନଦୀ ନାଳ ରହିଛି, ପାହାଡ଼ ପର୍ବତ ଗଛଲତା ରହିଛି, ଫଳ ଫୁଲ ମଧ୍ୟ ଭରପୁର ରହିଛି। ସକାଳୁ ଉଠିଲେ ଆପଣ କେମିତି ଗଲେ ଜଙ୍ଗଲ ଭିତରକୁ, ଫଳ ତୋଳିଲେ, ଯେଉଁ ନ୍ୟାଚୁରାଲ ସାଉଣ୍ଡ ଗୁଡ଼ିକ ରହିଛି, ପ୍ରାକୃତିକ ଶବ୍ଦ ଗୁଡ଼ିକ ରହିଛି, ଝରଣାର କୁଳୁକୁଳୁ ଶବ୍ଦ, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, ଆପଣ ଯାଉଛନ୍ତି ଯେଉଁ ପାଦ ଚଲାର ଶବ୍ଦ, ଗଛ ଲତାର ଯେଉଁ ଶବ୍ଦ, ସେସବୁ ଶବ୍ଦ ଆପଣଙ୍କର ଭିଡ଼ିଓରେ ରହିବା ଆବଶ୍ୟକ। ଏବଂ ଗୋଟେ ଲୋକ ଆପଣଙ୍କର ଯିବାଠାରୁ ଆରମ୍ଭ କରି ସେ ଫଳ ତୋଳା ଠାରୁ ଆରମ୍ଭ କରି ଘରକୁ ଫେରିବାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିଲା, ପ୍ରାକୃତିକ ଭାବରେ ଶବ୍ଦ ଗୁଡ଼ିକ ମଧ୍ୟ ସେ ଶୁଣିଲା, ଏ ଭିଡ଼ିଓ ଲକ୍ଷାଧିକ ଏବଂ ମିଲିୟନ ଭିୟୁ ମଧ୍ୟ ହେବ। ଏପରି ଚ୍ୟାନେଲ ଆପଣ କରିପାରିବେ ଯଦି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ନାହିଁ। ଧରନ୍ତୁ ମୁଁ ଏ ବିଲରେ ବର୍ତ୍ତମାନ ବୁଲୁଛି, ତାକୁ ନେଇ ଗୋଟେ ଭିଡ଼ିଓ କରିବି। ମୁଁ ବିଲକୁ ଆସିଲି, ଟିକେ ବିଲବାଡ଼ି କାମ କଲି ଏବଂ ହଣାମରା କଲି, ସେ ଯେଉଁ ନ୍ୟାଚୁରାଲ ଶବ୍ଦ ମୁଁ କ'ଣ କରୁଛି ତାକୁ ଲୋକ ବୁଝିପାରିବା ଆବଶ୍ୟକ। ଘରକୁ ଗଲି, ଗଣ୍ଡେ ଖାଇଲି ଏବଂ ତାପରେ ଶୋଇଲି, ତାର ତ ସମ୍ପୂର୍ଣ୍ଣ ଗୋଟେ ଡକ୍ୟୁମେଣ୍ଟାରୀ ଟାଇପ୍ର ରହିବ ବିନା ଭଏସ୍ରେ। ଆଉ ଯେଉଁ ଭଏସ୍ ରହିବ ନ୍ୟାଚୁରାଲ ଭଏସ୍ ରହିବ, ଧରନ୍ତୁ ପାଣି ପିଇଲି ଗ୍ଲାସ୍ଟା ଗଳି ପଡ଼ିଲା, ସେ ଶବ୍ଦ ରହିବ, ହାତ ଧୋଇଲି ସେ ଶବ୍ଦ ରହିବ, ମୁହଁ ଧୋଇଲି ସେ ଶବ୍ଦ ରହିଲା, ପଖାଳ ଖାଉଛି ସେ ଶବ୍ଦ ରହିଲା, ତାର ତ ଗୋଟେ ଲୋକ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ସେ ସବୁ ଚ୍ୟାନେଲ ଗୁଡ଼ିକ ମିଲିୟନ ଭିୟୁ ହେବ ଏବଂ ସେ ଚ୍ୟାନେଲ ଅଲ୍ ୱାର୍ଲଡ଼ରେ ଲୋକ ଦେଖିପାରିବେ, କାରଣ ତା ଦେହରେ କୌଣସି ଭାଷା ରହିଲା ନାହିଁ। ଆଉ ଯେଉଁ ଭାଷା ରହିଲା, ପ୍ରାକୃତିକ ଶବ୍ଦ ଗୁଡ଼ିକ ସେଥିରେ ରହିଲା, ସବୁ ବର୍ଗର ଲୋକମାନେ, ଭାରତର ଯେତେ ଲୋକ ରହିଛନ୍ତି, ୱାର୍ଲଡ଼ରେ ଯେତେ ଭାଷାଭାଷୀର ଲୋକ ରହିଛନ୍ତି, ତାକୁ ସେମାନେ ବୁଝିପାରିବେ ଏବଂ ବହୁତ ଭଲ ମଧ୍ୟ ପାଇବେ। ଏମିତି ଅନେକ ଚ୍ୟାନେଲ ରହିଛି, ସେସବୁ ଚ୍ୟାନେଲ ମୋତେ ଦେଖିବା ପାଇଁ ଭଲ ଲାଗେ, ସେ ପ୍ରକାର ଚ୍ୟାନେଲ ଆପଣ କ୍ରିଏଟ୍ କରନ୍ତୁ। ଆଉ ଗୋଟେ ଚ୍ୟାନେଲ ରହିଛି ଯେଉଁଟାକି ଆପଣ ନିଜର ଫେସ୍ ଦେଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା କିଛି ଭିଡ଼ିଓ ବିଭିନ୍ନ ଜାଗାର ସୁଟିଂ କରନ୍ତୁ, ଟ୍ରାଭେଲିଂ ବ୍ଲଗ୍ ହେଉ ବା ଆପଣ ଫୁଡ଼ିଂ ବ୍ଲଗ୍ ହେଉ,
ବା ଯେକୌଣସି କ୍ଷେତ୍ରରେ ବା ମୋଟିଭେସନାଲ ବ୍ଲଗ୍ ହଉ, ଆପଣ ସେଥିରେ ପିକ୍ଚର ଗୁଡ଼ିକ ଚଲାଇବେ, ତାର ବ୍ୟାକଗ୍ରାଉଣ୍ଡରେ ଆପଣ ଭଏସ୍ ଦେବେ, ସେ ବ୍ଲଗ୍ ମଧ୍ୟ ବହୁତ ବଢ଼ିଆ ଚାଲିବ। ଆଉ ଗୋଟେ ବ୍ଲଗ୍ ହେଉଛି ଯେଉଁଟାକି ଆପଣଙ୍କୁ ସହଜରେ ନେମ୍ ଆଣ୍ଡ ଫେମ୍ ଦେବ, ସେ ବ୍ଲଗ୍ ହେଉଛି ଫେସ୍ କ୍ୟାମ୍ ବ୍ଲଗ୍। ସେ ବ୍ଲଗ୍ ଯେଉଁଟା ମୁଁ କରୁଛି, ତା ଅର୍ଥ ଲୋକମାନେ ଆପଣଙ୍କୁ ସହଜରେ ଜାଣିପାରିବେ, ଚିହ୍ନିପାରିବେ, ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେଠାରେ ମଧ୍ୟ ଲୋକମାନଙ୍କର ପ୍ରଶଂସା ଭାଜନ ହୋଇପାରିବେ। ତା ଅର୍ଥ ଫେସ୍ କ୍ୟାମ୍ ବ୍ଲଗ୍ର ଚାହିଦା ମଧ୍ୟ ଅଧିକ ରହିଛି। ଏହାଦ୍ୱାରା ଆପଣ ସମାଜରେ ମଧ୍ୟ ପରିଚିତ ହୋଇପାରିବେ। ଆମର କୌଣସି ପବ୍ଲିକ୍ ଫିଗର ପୂର୍ବରୁ ନାହିଁ। ଧରନ୍ତୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟିଏ ଚ୍ୟାନେଲଟିଏ କ୍ରିଏଟ୍ କରିବେ, ତାଙ୍କୁ ତ ଆମ ଦେଶ ସହିତ ରାଜ୍ୟ ଏବଂ ଦେଶ ବାହାରର ଅନେକ ଲୋକ ଜାଣିଛନ୍ତି। ତେଣୁ ଚିନ୍ତା କରନ୍ତୁ, ସିଏ ଯଦି ଗୋଟେ ଚ୍ୟାନେଲ ତିଆରି କରିବେ, ତାଙ୍କର ଚ୍ୟାନେଲଟି ଗୋଟେ ଦିନରେ କେତେ ଫଲୋର୍ସ ହେବେ ବା କେତେ ସବସ୍କ୍ରାଇବର ହେବେ, ଏଥିରୁ ଆପଣ ଅନୁମାନ କରୁଥିବେ। ତାଙ୍କର ଫେସ୍ ଭାଲ୍ୟୁ ଅଲରେଡ଼ି କ୍ରିଏଟ୍ ହୋଇ ରହିଛି। ତେଣୁ ଆମକୁ ସେ ଫେସ୍ ଭାଲ୍ୟୁ କ୍ରିଏଟ୍ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କାହା ଭରସାରେ ରହି ଆମେ ଚ୍ୟାନେଲ ଗୁଡ଼ିକ ଯଦି କ୍ରିଏଟ୍ କରିବା ଯେ ସିଏ ମୋତେ ହେଲ୍ପ କଲେ ମୋ ଚ୍ୟାନେଲଟା ଚାଲିବ କିମ୍ବା ଗ୍ରୋ କରିବ। ବେଳେବେଳେ ମୋ ପାଖକୁ ଅନେକ ଇନଷ୍ଟାଗ୍ରାମରେ ଏବଂ ୟୁଟ୍ୟୁବର କମେଣ୍ଟ ବକ୍ସରେ ଆପଣମାନେ ଲେଖୁଛନ୍ତି, ସାର୍ ଆମ ଚ୍ୟାନେଲଟାକୁ ପ୍ରମୋଟ୍ କରିଦିଅନ୍ତୁ। ପ୍ରମୋଟ୍ କଲେ ଚ୍ୟାନେଲ ଗ୍ରୋ ହୋଇନଥାଏ, ମନେ ରଖନ୍ତୁ। ଆପଣଙ୍କର ଯଦି କଳା କୌଶଳ ଏବଂ ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ଦକ୍ଷତା, ଆପଣଙ୍କର କଣ୍ଟେଣ୍ଟ ଯଦି ଠିକ୍ ନାହିଁ, ତାହେଲେ ଚ୍ୟାନେଲ ଗ୍ରୋ ହେବ ନାହିଁ। ହୁଏତ ମୁଁ ଗୋଟେ ଚ୍ୟାନେଲର ଗୋଟେ ଭିଡ଼ିଓକୁ ପ୍ରମୋଟ୍ କରିପାରେ, ଯଦି ତା'ର ବିଷୟବସ୍ତୁ ଭଲ ଲାଗିବ ନାହିଁ, ଲୋକମାନେ ଦେଖିବେ କି? ଦେଖିବେ ନାହିଁ। ଏହାଦ୍ୱାରା ଚ୍ୟାନେଲର ଭାଲ୍ୟୁ କମିଯିବ। ତେଣୁ ଆପଣ ଫେସ୍ କ୍ୟାମ୍ ଭିଡ଼ିଓ ଗୁଡ଼ିକ ଯେଉଁ ସବୁ ରହିଛି, ବ୍ଲଗିଂ ମୁଁ ଯେମିତି କରୁଛି ସେମିତି ମଧ୍ୟ ଆପଣ କରିପାରିବେ। ଆପଣ ପ୍ରେଜେଣ୍ଟେସନ୍ ସେଥିରେ ଭଲ ଭାବରେ କରିପାରିବେ। ଯେହେତୁ ପୂର୍ବରୁ ଯେଉଁଟା କହିଲି, ବିନା ଭଏସ୍ରେ ଯେଉଁଟା କରିବେ, ସବୁ ଜିନିଷ ଟିକିନିକି ଦେଖାଇବାକୁ ଆପଣଙ୍କୁ ପଡ଼ିବ। ତେଣୁ ଏ ତିନି ପ୍ରକାର କାଟାଗୋରିର ବ୍ଲଗ୍ ରହିଛି, ଆପଣ କରିପାରିବେ। ଏହା ଛଡ଼ା ଆପଣ ଯେତେବେଳେ ବ୍ଲଗ୍ କରୁଛନ୍ତି, ପ୍ରଥମ କଥା ମନେ ରଖନ୍ତୁ, ପ୍ରଥମ ଦିନରୁ ଆପଣ ଯେଉଁ ବିଷୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟଗୁଡ଼ିକ ଯେମିତି ବର୍ଷେ ନୁହେଁ, ଦୁଇ ମାସ ନୁହେଁ, ତିନି ମାସ ନୁହେଁ, ପାଞ୍ଚ ବର୍ଷ, ଦଶ ବର୍ଷ, ପନ୍ଦର ବର୍ଷ ପର୍ଯ୍ୟନ୍ତ କରିବାର କ୍ଷମତା ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ଯଦି ମୁଁ ଗୋଟେ ବିଷୟ ଆରମ୍ଭ କରିଛି, ଆଗକୁ ମୋ ପାଖରେ ସେ ରିଲେଟେଡ଼୍ ଟପିକ୍ ନାହିଁ, ତାହେଲେ ଆପଣଙ୍କର ଚ୍ୟାନେଲ ଗ୍ରୋ ହେବ ନାହିଁ। ସେମିତି ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ଏମିତି ଟପିକ୍ କରିବି ଯେମିତି ବର୍ଷ ସାରା ମୁଁ ଭିଡ଼ିଓ ପକାଇ ପାରିବି। ଭିଡ଼ିଓ ପକାଇବା ମତଲବ ନୁହେଁ ଯାହା ନାହିଁ ତାହା ଭିଡ଼ିଓ ପକାଇଦେବି, ଲୋକମାନେ ଦେଖିବେ। ସେମିତି କଲେ କିଛି ଦିନ ହୁଏତ କିଛି ଭିଡ଼ିଓରେ ଆପଣଙ୍କର ଗ୍ରୋ ଆସିପାରେ, କିନ୍ତୁ ଆପଣଙ୍କର ଯଦି କନସେପ୍ଟ ବା ଭିଡ଼ିଓ ଭଲ ନଥିବ ବିଷୟବସ୍ତୁକୁ ନେଇ, ତାହେଲେ ଲୋକମାନେ ଧୀରେ ଧୀରେ ଆପଣଙ୍କର ଭିଡ଼ିଓ ଦେଖିବା ବନ୍ଦ କରିଦେବେ। ହୁଏତ ସବସ୍କ୍ରାଇବର ବଢ଼ିଯାଇଥିବ, କିନ୍ତୁ ଭିୟୁ ସେ ଅନୁସାରେ ଆସିବ ନାହିଁ। ସବୁବେଳେ ମନେ ରଖିବେ, ଫ୍ରଣ୍ଟ ଭିଡ଼ିଓର କ୍ୱାଲିଟି ଯେତିକି ଭଲ ନୁହେଁ, ବ୍ୟାକ୍ର ଭିଡ଼ିଓର କ୍ୱାଲିଟି ସେତେ ଭଲ। ଯଦି ମୋବାଇଲରେ କରୁଛନ୍ତି, ମୁଁ ବର୍ତ୍ତମାନ ଫ୍ରଣ୍ଟ କ୍ୟାମେରାରେ କରୁଛି, କିନ୍ତୁ ଆର କ୍ୱାଲିଟି ଯେତେ ଭଲ ନୁହେଁ, ଯଦି ବ୍ୟାକ୍ କ୍ୟାମେରାରେ କରିବି ତା'ର କ୍ୱାଲିଟି ବହୁ ଗୁଣରେ ଭଲ। ସବୁବେଳେ ମୋବାଇଲର ପଛ କ୍ୟାମେରାଟି ଭଲ କ୍ୱାଲିଟିର ରହିଥାଏ। ସୌରଭ ଯୋଶୀ ବ୍ଲଗର୍, ଫ୍ଲାଇଙ୍ଗ ବିଟ୍ସ ବ୍ଲଗର୍, ଏମାନେ ଅନେକ ସବସ୍କ୍ରାଇବର ଗେନ୍ କରିଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓ ମଧ୍ୟ ଭଲ ଚାଲୁଛି। ଅନେକ ସମୟରେ ଦେଖିବେ ସେମାନେ ଆଇଫୋନ୍ରେ ମଧ୍ୟ ବ୍ଲଗିଂ କରୁଛନ୍ତି। ତେଣୁ ଯଦି ଆଇଫୋନ୍ ଆପଣଙ୍କ ପାଖରେ ରହିଛି, ସେଥିରେ ବ୍ଲଗ୍ ସୁଟିଂ କରନ୍ତୁ ଏବଂ ସେଇଥିରେ ଏଡ଼ିଟିଂ କରିଦେଇ ଆପଣ ପକାଇଦେବେ। ବହୁତ ଟାଇମ୍ ମଧ୍ୟ ଆପଣଙ୍କର କନଜ୍ୟୁମ୍ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟ ତା ଦେହରେ ମଧ୍ୟ ରହିଛି। ଟେକ୍ନୋଲୋଜିରେ ଆପଣ କାମ କରିବେ, ସେ ରିଲେଟେଡ଼୍ ଦକ୍ଷତା ମଧ୍ୟ ଆପଣଙ୍କର ରହିବା ଦରକାର। ଥମ୍ନେଲ୍ ଠାରୁ ଆରମ୍ଭ କରି ଆପଣଙ୍କର ଡେସ୍କ୍ରିପ୍ସନ୍ ବକ୍ସ ଲେଖିବା, ମେଲିଂ କରିବା, ବିଭିନ୍ନ ଦିଗରେ ଚ୍ୟାନେଲ ଗ୍ରୋ କରିବା ପାଇଁ ବିଭିନ୍ନ ପ୍ରକାର ଟିପ୍ସ ଫଲୋ କରିବା, ରେଗୁଲାରଲି ଆପଣ ବିଭିନ୍ନ ପ୍ରକାର ଚ୍ୟାନେଲ ଫଲୋ କରିବା, ଏସବୁ ଯଦି ଆପଣ ଡେଲି କରିବେ, ତାହେଲେ ଆପଣଙ୍କର ଚ୍ୟାନେଲ ମଧ୍ୟ ଗ୍ରୋ ହେବାର ସମ୍ଭାବନା ରହିଛି। ଦେଖୁଥିବେ ମନୋଜ ଦେବ ବ୍ଲଗର୍ ରହିଛି ଏବଂ ଟେକ୍ନିକାଲ କଥାଗୁଡ଼ିକ ସେ କୁହନ୍ତି। ସିଏ ବହୁତ ଲୋ ଷ୍ଟାଣ୍ଡାର୍ଡ଼ ଥିଲେ, ଆଜି କେଉଁ ସ୍ତରରେ ପହଞ୍ଚିଛନ୍ତି। ତେଣୁ ସେଥିପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ପ୍ରଥମେ କିଛି ଅଲଗା ବାଟରେ ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବଳକା ସମୟରେ ଆପଣ ୟୁଟ୍ୟୁବ କରନ୍ତୁ, ଆପଣ ଦିନେ ନା ଦିନେ ସଫଳ ହେବେ। କଖାରୁ, ବାଇଗଣ, ଭେଣ୍ଡି, ତୋର ଗୋଲିଆ ବାଇଗଣ ବା
କଖାରୁ କଣ ରେଟ୍ ବଢିଲାଣି ନା ବୈଶାଖ ମାସକୁ ରଖିବୁ? ଏବେ କେତେ ନେଖା ଚାଲିଛି? ବେପାରୀକି ଦବ ନା ଯାଉଛି ଦେଖିବା ବେପାରୀ ନା ସବୁ ପାଲି ଫାଲି ଯାଉଛି, ରେଜା ପଇସା ଯାଉଛି, ଗାଁ ଯାଉଛି। ଆଚ୍ଛା ବୁଦ୍ଧି ଆଇ ଏ ଯାଇଛି ତାର ବସି ବିକିବ ନହେଲେ ନାଇଁ। ଏ କୁକୁର ଦୁଇଟା ନଡ଼ା ନଡ଼ି ହେଉଛନ୍ତି ପଛପଟେ। ସକାଳୁ ସକାଳୁ କ'ଣ ଧକନା ଦୋକାନରେ ପାନ ଖଣ୍ଡେ ଖାଇବ? କାହିଁ ସେ ପାନ ଗୁଡ଼ା ଖାଉଛ? ପଚିଶରୁ କେତେ କମିଲାନି ନା ବଢୁ? ବହୁତ କମିଗଲେ ନାଇଁ। ହଉ ହଉ ଦେଖାଉଛି। ହଁ ଗଣଦାନ୍ତ ତ ପୁରା ସେ ପାନ ନଖାଇଲେ ପୁରା କମ କାଲି କହିଲା ବୁଦ୍ଧି କଣ କରିବି ପଚାଶ ଟଙ୍କା ପଳେଇଯାଉଛି ମୋତେ ପାନ ଅଭ୍ୟାସଟା ମୋ ମୁଣ୍ଡ ବିନ୍ଧେଇଲାନି। ଆମେ ଖାଉନୁ ଭଲ ନା ନାଇଁ? ବଢିଆ ବଢିଆ ଛାଡି ଆମର କଣ କରିବି ନା ମଦ ଅଛି ନା ପାନ ବିଡ଼ି ସିଗାରେଟ ଅଛି ଶାକାହାରୀ ସାଧା ଅକେଜନାଲି ହଉଛି ସାଧା ପାନ ଆଉ ଚା ପା ଟିକେ ଖାଅ କଣ ଆଜି କଦଳୀ ବେପାର ପରିବା ଦିଟା ଲଗେଇଲନି? ପରିବା ଦିଟା ଲଗେଇ କାକୁଡି ମୁଁ ଯାହା ମାଗଣା ହୁଣ୍ଡା ଭାଇ ତୁ ଯାହା ମାଗଣା କହୁଥିଲୁ ଆଉ ବୁଦ୍ଧିଆ ହାତରେ ମାନେ ଫ୍ଲିପକାର୍ଟ ବାଇଗଣ ତ ଗଲା ସିଏ ଭଲ ହେଲାନି ତୋ ହାତରେ ପରିବା ଚାଷ ହଉ ନାହିଁ। କୁକୁର ଯାଇକି ନୂଆ ନକାଇଥିଲା ଯୋଉ କୋବି ବିଲ କୁକୁର ଯାଇକି କାଲି ତିଜାରି ପଟା ଆଡ଼େଇକି ମୂଷା ଆଡ଼ା ଦିନ ସେ ଏଡ଼ି କେଡ଼ି ଗଛ ଉଠି ତାକୁ ଆଡ଼େଇକି ସବୁ ନଷ୍ଟ କଲେ ମୁଁ ବେପାରୀ ଯାଇଥିଲି ଆଡ଼େଇଦେଲେ ଆଉ ତମେ କଣ କରିବ ଚାଷକୁ ଲୋକ ଦରକାର ମାନେ ସେ ବିଲରେ ରାତି ପାଇଲେ ଉଠିକି ଆଗେ ମୁହଁ ଦେଖିବା ଅଇନାରେ ତମେ ସେ ବେପାରରେ ମନସ୍ତ ଦିଅ କାହିଁ ବେକାର ଚାଷବାସ ଆଡେ ତମର ତ ହଉ ନାହିଁ ଦିଆଡେ ଚାଲିଥିଲା କାକୁଡି ପୁଳା ଲଗେଇଛ ଲଗେଇଦେଇଛ ଟୋଟାଲି ମନ ଖାଲି ଆର ବର୍ଷ କେତେ କଣ ଲାଗିଥିଲା ପୋଟଳ ବାଇଗଣ ଜହ୍ନି ଭେଣ୍ଡି ତାପରେ କୋବି କରିଥିଲ ସାରୁ ତେଲିଆ ସାରୁ ଏ ବର୍ଷ କଣ ନାହିଁ ଖାଲି ଅଳ୍ପ ଟିକେ ତା ସହିତ ଦି ଗୁଣ୍ଠି କାକୁଡି ପାଟିଟା ସକାଳୁ ଯେମିତି ଇଏ ହେଲାଣି କଣ ମୁଖବାସ ତାକୁ ଦିଅ ପାନ ଭାଙ୍ଗି ଦିଅ। ହଉ ଆମେ ଚାଲିଲୁ ଆଉ ଗପସପ କରିବା ପାଇଁ ସମୟ ନାହିଁ ପିଲାଙ୍କ ଅଣ୍ଡା ଗଛ ତ ଆମ୍ବ ସବୁ ପାରିକି କାଲି ଆଜି ହାଟକୁ ନେବେ ବିକିବାକୁ କିଏ ଲୋକ ନା କହିଦେଲେ ବୋଧେ ହାଇଲାଇଟ୍ ହେଇଯିବ ଆଉ ନା ନା ତମେ ତା ଦେହରେ ନିହାତି ଥିବ ନା ନା ଫୋନ କଲା ସେ ତା ପାରି ଦେଇଛନ୍ତି ପାରିକି ନା କାଲି ଆଜି ହାଟୁ ନାହିଁ। ତମେ ପାନ ପାନ ଖାଅ ଆମେ ଯାଉଛୁ ଟ୍ୟୁସନ କରିବା ପାଇଁ। କୁଆଡେ ଯାଇଥିଲ? ଇଏ କଣ ଅସ୍ତ୍ର ଫସ୍ତ୍ର ବାଲ୍ୟ ମେଳଣ ଗଲ ବାଲ୍ୟ ମେଳଣ ତମକୁ କିଏ ନେଲା? ବଡ଼ବାପା ନେଲା ବାଲ୍ୟ ମେଳଣ କଣ ଅଛି ଆଉ? ବାଲ୍ୟ ମେଳଣ ଗଲାଣି ତିନି ଦିନ ଚାରି ଦିନ ମୁଁ ଯାଇଥିଲି କିଛି ଦୋକାନ ଫୋକାନ ନଥିଲା ଖାଲି ଦୋକାନ ଦେଖିବାକୁ ଯାଇଥିଲି। କେତେ ଦୋକାନ ପଡିଛି ବାଲ୍ୟ ମେଳଣ ବଡ଼ବାପା ସାଙ୍ଗରେ ବୁଲିବାକୁ ଯାଇଥିଲ ନା ଚାଟ ଖାଇବାକୁ ଯାଇଥିଲ? କଣ ଖାଇଲ ବାଲିଆ ମେଳଣ? ଆଜିକି କେତେ ଦିନ ହେଲାଣି? ଆଜିକି 11 ତାରିଖ ଦିନ ବାଲିଆ ମେଳଣ ହେଇଥିଲା କହିଲ 6 ଦିନ ଖଣ୍ଡେ ବାଲିଆ ମେଳଣ ପଡିଛି ଯାଇନି ଆଜି 6-7 ଦିନ। ତମେ କହିଲ ଏଇଟା କୋଉ ବଡୁଆ ଖୋଲା ହବ? ଏଇଟା କଣଟା ପେନ? ପେନ ଏମିତିଆ ପେନ ମିଳୁଛି? କେତେ ଟଙ୍କା? ହେଇ ଯା ବଢିଆ ହେଇଛି ଆଉ। ଝିଅ ତୋର କଣ ଘଣ୍ଟାରେ କେତେଟା ବାଜିଛି? ହାତରେ କଣ ଏଇଟା କଣ ନାକୁରୁ ବୋହୁଛି ଥଣ୍ଡା ଛାଡ଼ିନି ବାଲିଆ ମେଳଣ ଫଳେଇଲ ଦେଖିବାକୁ ବୁଲିବାକୁ ପଚାରିକି ଯାଇଥିଲ ହେଇ ପଚାରିକି ଯାଇଥିଲ କାଲି ସକାଳେ ସ୍କୁଲ ଯେମିତି ଯିବ ଯିବ ନା ନାଇଁ ହେଇ ସୋମବାର ସୋମବାର ଯିବ? ହଉ ହଉ ବାନ୍ଧି ପକେଇଲେ ଯିବ ବାଲିଆ ମେଳଣ ଏ ଥଣ୍ଡାରେ ବୁଲିବାକୁ ଗଲ। ଖାଇଲ କଣ ବାଲିଆ ମେଳଣରେ? ଧନ ଖାଇଲ କଣ? ଚାଟ ଖାଇଲ। ଆଉ କଣ ଖାଇଲ?
मक्का खाइल बालेमा दुकान सब उठिल छदिन सात दिन कि बालेमा पड़ी दुकान बजार अच्छी तमें खाली कह चाट दुकान आर बस गोटे बड़ अटो करदेव डाला अटो करदेव जी पल ये पिलाटा को नेलनी ता परीक्षा बिली से गोटे हूँ ता आई चाट आई अच्छा मोप कौन आनच बा हाँ मोप कौन आनचु धन कि ना मोप कि तू गोटा कौन आनते तू जानू बापा घर अच्छी किसी खाई कौटा नहीं आसा कथा तोर खाली चाट चाट बा खाईदेल मोप कौन रखीच अच्छे जा हो बालिया मेलन जाए बुल दे पल के बड़े गल मु ये मैंने ट्यूशन ना कहीक बड़ापा घर जाए नुचिक सियाड़े बालिया मेलन जाइ आम खाली पहार मगणा हूँ हाँ ये सब कारसादी कार बड़ापार ना कार ना बड़ गुरु बड़ गुरु ये कारसादी कार बड़ गुरु ये बड़ गुरु हाँ हाँ तो मामा टाउन ने जगह हलानी गाड़ी रे गाड़ी रे जगह कौन ध्यान दूंगा ना हान दूंगा मैं चाट खाऊंगा घंटा रे केतरा बाजले दसटा कौन बाजी घंटा चालू जी हाँ बुला बुली करी आइल गोटे इच्छा अभिलाष थिला पूरण हो गला बाल्य बेलन बाल्य बेलन मेडिनी चाइना तुम चाइना जिनस नहीं आई घर को चाइना जिनस नहीं आई ये भल सांग जीवन रे धन उपार्जन करने को हेले विभिन्न मार्ग रही आपणकर जो थे इच्छा आग्रह रही किए सरकारी चाकरी करने चेष्टा करुच्ची किए व्यवसाय वाणिज्य करने चेष्टा करुच्ची किए निज कम कर किसी पैसा इनकम करने चेष्टा करुच्ची आपण से मनोयोग भल भाव दिखते।